ରଖୁଛି ମୋର। ହଉ ସାର୍ ଟିକେ ଆସିବେ ପାଖେ। ହଁ ସାର୍ ଆପଣ ନାଁଟା କହିବେ? ସୁଶାନ୍ତ କୁମାର ପାଣିଗ୍ରାହୀ। ଆଜ୍ଞା, ଆଜି ଯେନ୍ ପ୍ରୋଗ୍ରାମଟା ହେଲା କହିବେ ଆଜ୍ଞା, ଯେନ୍ କେମିତି ଅର୍ଗାନାଇଜ୍ ହେଲା କାଣା କହିବେ? ଆଜିକାର ପ୍ରୋଗ୍ରାମଟା ଆମର ବିଜୁ ଜନତା ଦଳ ସିଷ୍ଟର ସଂଗଠନ ଓଡ଼ିଶା ମୋ ପରିବାର ଆୟୋଜନ କରାଯାଇଛି। ଏ ପ୍ରୋଗ୍ରାମକୁ ସକ୍ସେସ୍ କରିବା ଲାଗି ଆମର ବିଜୁ ଜନତା ଦଳର ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସଙ୍କର ସହଯୋଗ ବହୁତ ରହିଛି। ଆଜ୍ଞା, ବାକି ରାଜ୍ୟର ବିଭିନ୍ନ ଜାଗାରୁ ସବୁ କଳାକାରମାନେ ଆସିଥିଲେ, ସେମାନେ ତାଙ୍କର ଯାହା କହିଥିଲେ। ଥ୍ୟାଙ୍କ ୟୁ ସାର୍, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ଆଜି ଯେନ୍ କଳାକାରମାନେ କେମିତି ଆସିଲେ ତା ଉପରେ କେନ୍ତା କହିବେ? ଆପଣ ନାଁଟା କହିବେ ମ୍ୟାଡ଼ାମ୍? ସବିତା ପଣ୍ଡା। ହଁ, ଆଜି ଡକ୍ଟର ମୁରଲୀଧର ତାନିଙ୍କର 103ତମ ଜନ୍ମଜୟନ୍ତୀ। ତ ଏଇ ପ୍ରୋଗ୍ରାମଟା ଆକ୍ଚୁଆଲି ଓଡ଼ିଶା ଆମର ଲଳିତ କଳା ଏକାଡ଼େମୀ ପ୍ରତିବର୍ଷ ପାଳନ କରେ ଭୁବନେଶ୍ୱରରେ। ଆମର ଇଚ୍ଛା ଥିଲା ଯେ ଏଇଟା ଡକ୍ଟର ମୁରଲୀଧର ତାନିଙ୍କର ମହାନ୍ତିପଡ଼ା, ସମ୍ବଲପୁର ମହାନ୍ତିପଡ଼ା ହେଉଛି ଜନ୍ମସ୍ଥାନ, ତ ଏଇ ଜାଗାରେ ଆମେ କିଛି କରିବୁ ତାଙ୍କ ଜନ୍ମସ୍ଥାନରେ। ସେଥିପାଇଁ ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କଳାକାରମାନେ ତାହେଲେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆଚ୍ଛା, ଏଇ କଳାକାରମାନେ କେନ୍ କେନ୍ ଜାଗାରେ ଆସିଥିଲେ ମ୍ୟାଡ଼ାମ୍? ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବାଲେଶ୍ୱର, ଅନୁଗୁଳ, ସମ୍ବଲପୁର, ଏସବୁ ଜାଗାରେ। ଥ୍ୟାଙ୍କ ୟୁ ମ୍ୟାଡ଼ାମ୍। ଆପଣ କ'ଣ ମେସେଜ୍ ଦେବା ଲାଗି ଚାହିଁବେ ଯେନ୍ ଏଇ ପ୍ରୋଗ୍ରାମ? ମୁଁ ଏଇ ଆଜି ଯାହା ବି ଆମର କର୍ମଶାଳା ହେଲା, ସ୍ୱର୍ଗତ ମୁରଲୀଧର ତାନିଙ୍କର ସ୍ମୃତିରେ ଆମେ ଚାହୁଁଛୁ ଯେ ପ୍ରତିବର୍ଷ ଏଠି ତାଙ୍କର ଏମିତି କିଛି ଗୋଟେ ସବୁ ବର୍ଷ ପାଳନ କରାଯାଉ। ଥ୍ୟାଙ୍କ ୟୁ ସାର୍। ଆଉ ଏଥିରେ ଆର୍ଟିଷ୍ଟମାନେ ଏକାଠି ହୁଅନ୍ତୁ ଆଉ ତାଙ୍କର ସ୍ମୃତିଚାରଣ କରାଯାଉ। ଏଇଟା କେବଳ ଏଠି ନୁହେଁ, ଯେଉଁ ଜାଗାରେ ଯେଉଁ ଲେଖକ ହେଉ, କଳାକାର ହେଉ, ଯେଉଁମାନେ ଆମର ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆଉ ସବୁ ଥ୍ୟାଙ୍କ ୟୁ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ନିଜ ନିଜ ପରିଚୟ ଜାଣିପାରିବେ, ମିଶିପାରିବେ, ଆଉ ଲୋକଙ୍କ ନିଜର ବିଷୟରେ କହିପାରିବେ। ଆପକି ଆୱାଜ, ସମ୍ବଲପୁର, ଯଶ୍ୱୀର ସିଂ ରିପୋର୍ଟ।